କରୁନ कंडीशन जदि नब हाँ चिकेन करे तुम कर ठीक अच्छे चल ମୋ ପାଟିରୁ କଣ୍ଡିସନ୍ ସରିଛି କି ନାଇଁ ସ୍ୱାମୀଙ୍କର ସର୍ତ୍ତ ସର୍ତ୍ତଟା ପୁଣି କ'ଣ ନା ତୁ ମୋ ପାଇଁ ଫାଷ୍ଟ ଇପି ବନେଇଦେବୁ ତାପରେ ମୁଁ ତୋ ପାଇଁ ଚିକେନ୍ କଷା ବନେଇଦେବି ଆଜି ରାତିରେ ପଖାଳ ଭାତ ସହ ଖାଇବୁ ଠିକ୍ ଅଛି ଏଇଟା ଗୋଟେ କଥା ଇପି ବନେଇବାଟା ବହୁତ ସହଜ ବନେଇଦେବି ତ ଆମେ ଚିକେନ୍ ସେଣ୍ଟରରୁ ଚିକେନ୍ ନେଇକି ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ ଆଉ ରୁମ୍ରେ ପହଞ୍ଚିଲା ପରେ ସ୍ୱାମୀଙ୍କୁ କହିଲି ମୋତେ ଟିକେ ଥଣ୍ଡା ଲାଗୁଛି ମୁଁ ଟିକେ ଫାଷ୍ଟ ଚା ବନେଇ ଦିଅ ମୁଁ ଚା ପିଇ ସାରିବି ତାପରେ ତୁମ ପାଇଁ ଇପି ବନେଇଦେବି ତ ସ୍ୱାମୀ ରାଜି ହେଇକି କହିଲେ ହଉ ଠିକ୍ ଅଛି ମୁଁ ତୋ ପାଇଁ ଚା କରିଦେଉଛି ଗୋଟେ ସ୍ପେଶାଲ୍ ଚା ତ ସ୍ୱାମୀ ଭଲସେ ଗୋଟେ ଚା ବନେଇଦେଲେ ଚା ପିଇ ସାରିଲା ପରେ ମୁଁ ତାଙ୍କ ପାଇଁ ଟିକେ ଇପି ବନେଇଦେଲି ଇପି ବନେଇବା ବହୁତ ସହଜ ତେଲ ଦିଅ ପିଆଜ ପକାଅ ତାପରେ ଇପିକୁ ପକାଅ ଇପି ମସଲା ପକାଅ ତ ଫାଟକି 5 ମିନିଟ୍ ରେଡ଼ି ହେଇଗଲା ଇପି ତ ମୋର ବି ରେଡ଼ି ହେଇଗଲା ଇପି ତ ଏବେ ଚାଲିଲୁ ସ୍ୱାମୀ ସ୍ତ୍ରୀ ମିଶିକି ବସିକି ଇପି ଖାଇଦେବୁ ଇପି ଖାଇସାରିଲା ପରେ ଆମର ଆରମ୍ଭ ହେଇଯିବ ସ୍ୱାମୀଙ୍କ ହାତ ତିଆରି ଚିକେନ୍ କଷା ଅଦା ରସୁଣ ଛାଡ଼ି ଦେଉଛି ତୁମେ ଚିକେନ୍ କରିବ ହେଲା ଆଉ ଠିକ୍ ଅଛି ମୋ କାମ ସରିଗଲେ ତୁମେ ଆସିବ ଚିକେନ୍ ଡାକିଦେବି ହେଲା ସବୁ ଜିନିଷ ରେଡ଼ି କରିବି ମୁଁ କିନ୍ତୁ କ୍ରେଡ଼ିଟ୍ ସ୍ୱାମୀ ତମର ଚିକେନ୍ ଆରମ୍ଭ ହେଲା ହଁ ହଉ ମୁଁ କିନ୍ତୁ ସବୁ ରେଡ଼ି କରିଛି ମୁଁ ଖାଲି ତମେ ଠିଆ ହେଇ ଚଟୁ ବୁଲେଇବ ଯେ ତମ ନାଁ ହେବ ଚିକେନ୍ କରିଛ ନା ହଁ ये करवा तो चिकेन पिठा काढ़ी खाई ना रे ताकू किए गढ़ी नवम श्रेणी झीटा छाटिकी मो हट करुची भल म्यूजिक बाजुची एका हाँ चिकेन आज तुम कर केमी लगुच देखा पियाज भजा होपरे मसला पड़ो चिकेन हम ଏବେ ମସଲା ପଡ଼ିଲା ସ୍ୱାମୀ ତୁମେ ଭଲ ମସଲା କଷୁଛ ବର୍ତ୍ତମାନ ଚିକେନ୍ ପଡ଼ିଲା ଚିକେନ୍ କେତେବେଳେ ହେବ ତମର ହଉ ଯେତେବେଳେ ହଉ ଆଜି ଟେଷ୍ଟ କରିବା ଆଉ ନା କ'ଣ କହୁଛି ହଉ ଚାଲନ୍ତୁ ଦେଖିବା ସ୍ୱାମୀଙ୍କର ଚିକେନ୍ କେତେ ବାଟ ଗଲା ତୁମ ଚିକେନ୍ କେତେ ବାଟ ହେଲା ଟିକେ ଆଡ଼େଇକି ଦେଖେଲ ହଁ ହଉ ଚିକେନ୍ଟା ହେଲେ ଜଲ୍ଦି ଟେଷ୍ଟ କରିବି ନା ଆଉ ମୁଁ ବାଡ଼ିରୁ ଟିକେ ଧନିଆ ପତ୍ର ତୋଳି ଆଣିଲି ଦେଖିବା ଚାଲନ୍ତୁ ଧନିଆ ପତ୍ରରେ କ'ଣ ହେଉଛି ଧନିଆ ପତ୍ର ମୁଁ ଆଣିବି କ୍ରେଡ଼ିଟ୍ ନେବ ତମେ ନା ମୁଁ ସବୁ କଲି ବୋଲି ସବୁ କଲି ମୁଁ କିନ୍ତୁ କ୍ରେଡ଼ିଟ୍ଟା ଲାଷ୍ଟରେ ନେବ ତମେ ଆଉ ରହି ହେଉନି ଚିକେନ୍ କଷା ଟିକେ ଦିଅ ଖାଇବା ତମେ ବି ଖାଇବ ମୋ ସାଙ୍ଗରେ ଦିଅ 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 ଏତେ କ'ଣ କଞ୍ଜୁସ୍ କରୁଛ ମ ଆଉ ଟିକେ ଦିଅ କ'ଣ ହେଇଯାଉଛି କି ଖାଇବା ତ ଆଉ ମିଶିକି ତାପରେ ଚାଖେଣା ବି ରଖିଛି ମ ମଦ ଭାବିଲ କି ନାଇଁ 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 ମଦ ନାହିଁ ମ ଫାଣ୍ଟା ଚାଖେଣା ସହିତ ଫାଣ୍ଟା କିଏ ମଦ ପିଏ ମୁଁ ଫାଣ୍ଟା ମଦ ତ ନାହିଁ ଫାଣ୍ଟା ସହିତ ଚିକେନ୍ କଷାକୁ ଆଜି ଖାଇଦେବା ଆଉ ଚଳେଇଦେବା ଆମ ସବୁ ଜିନିଷ ଚଳିଯିବ ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ ସ୍ୱାମୀ ବହୁତ ଭଲ ରୋଷେଇ କରନ୍ତି ସେଥିପାଇଁ ତାଙ୍କ ହାତରେ ଆଜି ଟିକେ ଚିକେନ୍ କଷା ବନେଇଦେଲି ଆଉ ଯଦି ଆପଣ କେବେ ସ୍ୱାମୀଙ୍କ ହାତ ରନ୍ଧା ଖାଇନାହାନ୍ତି ତାହେଲେ ନିଶ୍ଚୟ ଥରେ ଖାଆନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଅଛି ସ୍ୱାମୀଙ୍କୁ ଥରେ ଟିକେ ଭଣ୍ଡେଇ ଦେଇ ସବୁ ଚିକେନ୍ କଷା ଏକା ଖାଇଗଲି ଚିକେନ୍ଟା ଟେଷ୍ଟ ହେଇଛି ମୁଁ କଲେ ବି ଏତିକି ଟେଷ୍ଟ ଲାଗେ ସତ ହେଲା ଫାଇନାଲି ସ୍ୱାମୀଙ୍କ ହାତ ରନ୍ଧା ଚିକେନ୍ କଷା ରେଡ଼ି ହେଇଗଲା ମୁଁ ଚିକେନ୍ ବନାଏ କିନ୍ତୁ ସ୍ୱାମୀଙ୍କ ହାତରେ କିଛି ଅଲଗା ଟେଷ୍ଟ ଅଛି ସେ ଯେଉଁଦିନ ଚିକେନ୍ ବନାନ୍ତି
କାହିଁକି କେଜାଣି ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ଯେଉଁଦିନ ବନାଏ ଛାଡ଼ ଲୁଣ ହେଇଥିବ ନହେଲେ ଅଲୁଣା ହେଇଥିବ ଏମିତି ହିଁ ହେଇଥାଏ। ତ ମୋତେ ଭିଡ଼ିଓ ସାଙ୍ଗମାନେ ବନେଇ ଆସେନି, ତଥାପି ଟ୍ରାଏ କରିଛି କିଛି କିଛି ବନେଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। ଟେଷ୍ଟ ତ ଫାଷ୍ଟ କରିଦେଇଥିଲି, ଆଉ ଏବେ ପଖାଳ ଭାତ ସହିତ ଚିକେନ୍ କଷା। ଆଉ ଟେଷ୍ଟ ତ ତା'ର କହିଲି ନା ପୁରା ହୋଟେଲ ପରି ଥିଲା। ମୋ ସ୍ୱାମୀ ତ ବହୁତ ଭଲ ରୋଷେଇ କରନ୍ତି। ଆମେ ଚାଲିଲୁ ଶୋଇବା ପାଇଁ। କାମ ସାରିକି ରହିଲି। ଜୟ ଜଗନ୍ନାଥ।